ସଭାରେ ଗୋଟେ ବିରଳ ଘଟଣା ଯେ ଆଜି ବିରୋଧୀ ଦଳ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲା ସୁଭଦ୍ରା ଯୋଜନା ଉପରେ, ଏବଂ ସରକାରୀ ଦଳ ପକ୍ଷରୁ ଆମ ପକ୍ଷରୁ ଆମେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ। ଆଲୋଚନା କରିବା ପାଇଁ ଅନୁମତି ବି ମିଳିଥିଲା, ବିଧାନସଭାରେ ଆଲୋଚନା ହବା କଥା। କିନ୍ତୁ ସୁଭଦ୍ରା ଯୋଜନାର ଆଲୋଚନା ପାଇଁ ଯେତେବେଳେ ଆମେ ରାଜି ଥିଲୁ, ତାପରେ ବିଧାନସଭାକୁ ସେହି ସୁଭଦ୍ରା ଯୋଜନାର ଇସ୍ୟୁରେ ବିଧାନସଭାକୁ ଷ୍ଟଲ୍ କରିବାର କେତେ ଦୂର ଯଥାର୍ଥ। ଏଇ ଯେଉଁ ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି, ଏ ବିଧାନସଭାକୁ ବାରମ୍ବାର ବନ୍ଦ କରି ପ୍ରଶ୍ନ ଉତ୍ତର କାଳରେ ବନ୍ଦ କରିବାର କେତେ ଦୂର ଯଥାର୍ଥତା। ସେମାନେ ପ୍ରଶ୍ନ କାଳରେ ବନ୍ଦ କରୁଛନ୍ତି, ଆଡଜର୍ମେଣ୍ଟ ମୁଲତବୀ ପ୍ରସ୍ତାବରେ ବନ୍ଦ କରୁଛନ୍ତି, ଏବଂ ତାପରେ ଡିମାଣ୍ଡ ଡିସ୍କସନରେ ଭାଗ ନେଉଛନ୍ତି। ଅପୋଜିସନର ମୁଖ୍ୟ ଜିନିଷ ହେଲା କ୍ୱେଶ୍ଚିନ୍ ଆୱାର ଆଉ ଆଡଜର୍ମେଣ୍ଟ ମୁଲତବୀ, ସେମାନେ ସେଟାକୁ ଛାଡ଼ି ଦେଉଛନ୍ତି, ଆଉ ଯେଉଁଟା ସରକାରୀ ଦଳ ଆମକୁ ସୁହେଲା ଭଳିଆ କରୁଛନ୍ତି ସେଥିପାଇଁ ତାଙ୍କୁ ଧନ୍ୟବାଦ, ମୁଁ ମନା କରୁନାହିଁ। କିନ୍ତୁ ଏଇ ଯେଉଁ ବାରମ୍ବାର ନାଟକ କରୁଛନ୍ତି, ତାପରେ ବିରୋଧୀ ଦଳର ନେତା ବିଧାନସଭାରେ ଦେଖା ନାହିଁ, ଉପନେତାର ଦେଖା ନାହିଁ, କାହାକୁ ଦେଖା ନାହିଁ। କେତେବେଳେ ଗୃହ ବିଭାଗରେ ଆସିଲେ ଦୁଇପଦ କଥା କହିଦେଲେ ପଳାଇଗଲେ, ଶୁଣିବାର ବି ଧୈର୍ଯ୍ୟ ନାହିଁ। ତ ଏମିତି ହିସାବରେ ଏଇ ଯେଉଁ ବିରୋଧୀ ଦଳ ଚାଲିଛି, ଏଇଟା ଏଇଟା ଜଣାଇବା ପାଇଁ ଆପଣମାନଙ୍କୁ କହିଲି। ଆଉ ଏଇଟା ହେଉଛି ଇତିହାସର, ଓଡ଼ିଶା ଇତିହାସରେ ସବୁଥିରୁ ବିରଳ ଘଟଣା। ଏମିତିଆ ଘଟଣା ଆଲୋଚନା ପାଇଁ ସବୁ ଦ୍ୱାର ଖୋଲା ଥିଲା ବେଳେ ବିଧାନସଭାକୁ ବନ୍ଦ କରିବାର, ଏଇଟା ହେଉଛି ଓଡ଼ିଶା ଇତିହାସରେ ସବୁଥିରୁ ବିରଳ। ଜୟନାରାୟଣ ମିଶ୍ର ନିଶ୍ଚିନ୍ତ ଭାବରେ ଜଣେ ସିନିୟର ବିଧାନସଭା ସଦସ୍ୟ, ତାଙ୍କ ପ୍ରତି ମୋର ବ୍ୟକ୍ତିଗତ ସମ୍ମାନ ଅଛି। କିନ୍ତୁ ଆପଣ ବିଜେପି ଦଳ ଗତ ବିଧାନସଭାରେ ଯଦି ତା ଇତିହାସ ଦେଖିବେ, ସେ ଯେଉଁ ଢଙ୍ଗରେ ବିଧାନସଭାକୁ ଚଳାଉଥିଲା ତାଠାରୁ ଅତି ଭଲ ଢଙ୍ଗରେ ବିଜୁ ଜନତା ଦଳ ଅତି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ନିଭାଉଛି। ଓଡ଼ିଶାର ସ୍ୱାର୍ଥପ୍ରହ ଯେଉଁଠି ହାନି ହେଉଛି, ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଉଛି, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ଦାୟିତ୍ୱ କାର୍ଯ୍ୟକ୍ରମ କରିବ, ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ବିଧାନସଭାରେ ଅଚଳ କରିଛି। ଏଇଥିପାଇଁ ଅଚଳ କରିଛି ଯେ ସେ ଦେଇଥିବା କଥା ଆସନ୍ତା ନିର୍ବାଚନରେ ଯେଉଁ 21ଟି ସଂକଳ୍ପ ପାରିତ କରିଥିଲେ, ତା ଦେହରେ 3 ନମ୍ବର ସଂକଳ୍ପରେ ଥିଲା ଯେ ଓଡ଼ିଶାର ସମସ୍ତ ମାଆମାନଙ୍କୁ 50,000 ଟଙ୍କାର ଭାଉଚର 2 ବର୍ଷ ଯାହାର ଅବଧି ତାକୁ ସମସ୍ତଙ୍କୁ ଦେବେ। କିନ୍ତୁ ଆଜି 50,000 ଟଙ୍କା ବଦଳରେ 5,000 ଟଙ୍କା ଦେଇଛନ୍ତି, ସେଥିରେ ପୁଣି ବର୍ଗୀକରଣ କରିଛନ୍ତି, ଯାହାକି ଓଡ଼ିଶା ମାଆମାନଙ୍କୁ ଗୋଟେ ପରିହାସ, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ପ୍ରତାରଣା, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ଛଳନା। ଏ କଥାକୁ କେନ୍ଦ୍ର କରି ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉଠାଇଛି, ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାରେ ସ୍ୱର ଉଠାଇବ। ଶୁଣନ୍ତୁ, ମୁଲତବୀ ପ୍ରସ୍ତାବ ଆମେ ଅତୀତରେ ଦେଇଥିଲୁ 3 ଦିନ ତଳେ, ଯେଉଁଥିପାଇଁ ଆମେ ମଧ୍ୟ ବିଧାନସଭା ଅଚଳ କରିଥିଲୁ। ଆପଣ ଜାଣିଛନ୍ତି ଯେ 314 ବ୍ଲକରେ ଉନ୍ନୟନ କାର୍ଯ୍ୟକ୍ରମ ଠପ୍, ଗୋଟେ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ଆଜି 314 ବ୍ଲକରେ ବିଜୁ ଜନତା ଦଳର ସରକାର ଥିବା ସମୟରେ ଦେଇଥିବା ପାଣ୍ଠି ଖର୍ଚ୍ଚ ନ କରିବାକୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ବାବଦରେ ଆମେ ଯେତେବେଳେ ମୁଲତବୀ ପ୍ରସ୍ତାବ ଉଠାଇଥିଲୁ, ମୁଲତବୀ ପ୍ରସ୍ତାବକୁ ସ୍ପିକର ମହୋଦୟ ଗ୍ରହଣ କଲେ ନାହିଁ, ପକ୍ଷପାତିତା କଲେ। ତେଣୁ ମୁଲତବୀ ପ୍ରସ୍ତାବ ଦେଲେ ମଧ୍ୟ ସେ ଗ୍ରହଣ କରୁନାହାନ୍ତି, ସେ ଆଲୋଚନା କ'ଣ କରିବେ? ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ଭାରତୀୟ ଜନତା ପାର୍ଟି କତିରେ ଉତ୍ତର ନାହିଁ। ବିରୋଧୀ ଦଳ ନେତା ଆସୁଛନ୍ତି, ବିରୋଧୀ ଦଳ ନେତା ଗୃହ ବିଭାଗ ଖର୍ଚ୍ଚ ଦାବି ବିଭାଗ ସମୟରେ ଆସିଥିଲେ, ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ବିରୋଧୀ ଦଳ ନେତା ଯେଉଁ ସମୟରେ ଆସିବା କଥା ବିଧାନସଭାକୁ ଆସିଛନ୍ତି, କିନ୍ତୁ ଆମ ବିରୋଧୀ ଦଳ ନେତା ସେତେବେଳେ ବିରୋଧୀ ଦଳ ନେତାଙ୍କ ଭଳିଆ ସ୍ପିକରଙ୍କ ଉପରେ ଚପଲ ପକାନ୍ତିନି କି ଡାଲି ପକାନ୍ତି। ତାଙ୍କରି ମନ୍ତ୍ରୀ କହିଛନ୍ତି ସେଇମାନେ ଅଭିଯୋଗ କରୁଥିଲେ, ସେଇମାନେ ଯେମିତି କହୁଥିଲେ ଶ୍ରୀମନ୍ଦିର ପ୍ରକଳ୍ପରେ 1 କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାସ୍ତବରେ ତାଙ୍କ ମନ୍ତ୍ରୀ ଦେଉଛନ୍ତି 1 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଇଭଳି ଭାବରେ ବିଜେପି ସବୁବେଳେ ମିଛ କଥା ଲୋକଙ୍କୁ ପକ୍ଷରେ ପ୍ରଚାର କରି, ମିଛ କଥା ଲୋକଙ୍କ ମୁଣ୍ଡରେ ପୁରେଇ, ମିଛ ଜାତୀୟତାବାଦ କଥା ଉଠାଇ ଲୋକଙ୍କର ଇମୋସନଟାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛି। ଲୋକମାନେ ବୁଝିଗଲେଣି ବିଜେପି କୋଉ ଢଙ୍ଗରେ ଯାଉଛି। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ, ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ, ଧାନ ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।